टाइम पास ओडिशा। आगामी अक्षर ओडिया साहित्यर नुआ स्वर। नमस्कार दर्शक बंधु, पवित्र रक्षाबंधन असुमारी अभिनंदन। लॉकडाउन पाई किछि दिन दूरे जाइतिबा आपण मानकर प्रिय कार्यक्रम आगामी अक्षर को मु पुन थरे आसीछि सृजनर खुशी बांटिबा पाई। एथरे आम सहित अछन्दि तरुण गाल्पिक शांतनु कुमार नायक। गाल्पिक शांतनुकर जन्म बालेश्वर जिल्लार सोर ब्लक अंतर्गत उच्छपुर ग्रामरे मे 16, 1992 मसीहारे। छोट बेलु से जन्ममामु बेताल कथा पंचतंत्र कहानी इत्यादि पढ़ापढ़ी करिबाकु खूब भल पाउथिले एवं धीरे धीरे से पढ़ीगले गल्पर प्रेमरे आउ तापरे पढ़िले आधुनिक क्षुद्र गल्प। से सब गल्प पढ़ु पढ़ु से निजकु खोजिपाइले निज समयकु मध्य। मनुष्य मनरे उंकी मारुथिबा अनेक छोट छोट प्रश्नर उत्तर मध्य से खोजि बसिले एवं से उत्तर खोजु खोजु से गारे चलिले किछि किछि परे ताहा रूप नेला क्षुद्र गल्पर। कथा नवप्रतिभा पुरस्कार कादम्बिनी गल्प उन्मेष पुरस्कार पाइथिबा शांतनुंकर साहित्य विमर्श नामक एक पुस्तक प्रकाशित। आसन्तु सुनिबा शांतनुंकर शब्द रचित एक क्षुद्र गल्प शेष पृष्ठा। दाण्डरे जोटा निथर हो पड़ी तार आयतन कलना करने मोपाई काठीघर पाठ ता प्रसारित ना संकुचित डेगा ना गेड़ा लंबा ना चौथ उफ मनीष गोटे साधारण भूल पाई असाधारण जंत्रणा हो आज कानेटा मेलाइदे लुह छल छल आखिरे ठिया होता बड़ भूल बहे नेहुरा हो मन आपात यही मार्ग शिविर से मान पशेब गढ़ी चल पाखु वंशर गोटे परंपरा। कार्तिक मासर शीत बेसी शीत नी बड़कुड़ी मौला चम को भेद कर हाड़ को लगुच अथच से एकलय मुंड झुलुवा धान पेड़ा को कानी पतई अनाई बड़ देवल बेढ़ार लक्ष्मी मंदिर गर्भगृहर माँ लक्ष्मी तीन थर पंडा हाँकि सारे खाति ना बड़ खुड़ी तार विश्वास सबुथर पर एथर पेंडर धान खसिक बड़ खुड़ी ता बाहर परवर्ष पाखु अनेक थर दृढ़ विश्वास बालेश्वर पूरी को धाई आसी नारी पाखरे जागिथिबा अभिलाषरु कौन विरोध करिवे से अनेक समय आहुरी भीतर को मारे आहुरी आहुरी बलिष्ठ हुए। बड़ खुड़ी तो रक्षणशील परिवार आसी से जन्म हेला बेलकु धर्मर मुकुट पिंधि शशुर घरे पहुँचला बेलकु तांको घरे लक्ष्मी पूजा नाही से मनरे बसा बांधिला अवशोष एथिपाई बड़ खुड़ी सबुबेले कहे नारी हेकि जदि घरे लक्ष्मी पूजाटे करिपारिलुनि धिक से नारी जीवन मो बाप घरे मो माँ मान बसाए कि शीत ओहो हाड़ भितरर ससबु थराए जमा इच्छा हुएनि बिछणारु उठिबाकु तथापि भी मु उठे माँ खटुड़ी सजाला बेलू मु झुंकी दिए चिता काटे लक्ष्मी पाद पकाए छि छि से दिन गलाणी बाप आज जो बहु जुओ मु सब सुने मुरुकी मुरुकी हसे कथारे हाँ भरे अनेक बेले चुप रहे आज सकाळे बेलाभूमि बड़ खुड़ी मुंडियाटे मारी गुआ कौड़ी लक्ष्मी पेड़ी खोजी बसला शीतरे गोटाकणे थरुची देह सिठुआ पड़गला केतोटी लहरीर पानी अंतर भितर को गला अथच किछि फलप्रद हेला नाही
ଶେଷରେ ନିରାଶର ପୋଟଳି ଧରି ଏହି ମନ୍ଦିରରେ କାନି ବଜାଇ ବସି ରହିଛି ବଡ ବଡ ଖୁଡ଼ି। ଚାଲ, ସନ୍ଧ୍ୟା ହେଲାଣି, ଟ୍ରେନ 8ଟାରେ, ଶୀତଲୁଗା ମଠରେ ଶୀତ ବି ଲାଗିଲାଣି, ବ୍ୟଗ୍ରତାର ସହ ମୁଁ କହିଲି। ବଡ଼ଖୁଡ଼ି ମୁହଁ ବଙ୍କେଇକି ମତେ ଅନାଇଲା। ବଡ଼ଖୁଡ଼ିର ନିରାଶ ଛଳ ଛଳ ମୁହଁକୁ ଦେଖି ମୁଁ ଗୋଟା ଆପଣେ ଭାଙ୍ଗି ପଡ଼ିଲି। ଅଥଚ ବହେ ବିରକ୍ତ ହେଲି, କି ଅଦ୍ଭୁତ ଏ ନାରୀ, ଏଠି ପବନ ପବନ କିଛି ଲାଗୁନି, ଧାନ ପେଣ୍ଡାଟା ଟିକିଏ ବି ହଲଚଲ ହେଉନାହିଁ, ପୁରାପୁରି ନିଶ୍ଚଳ, ନିଷ୍କମ୍ପ, ନିଥର। ମନେ ମନେ ଭାବୁଥିଲି ନିଜେ ଚାଲିଯାଇ ସେ ପେଣ୍ଡାକୁ ହାତରେ ହଲାଇଦେବି। ବଡ଼ଖୁଡ଼ି କାନିରେ ସେଥିରୁ ଧାନ ଖସିବ, ବୁଢ଼ୀର ଯେଉଁ ଆଶା ଘାରିଛି ସେଥିରୁ ସେ ମୁକ୍ତି ହେବ। ଏଠି ମଣିଷମାନଙ୍କ ପରି ଦେବାଦେବୀ ବି, କି ସ୍ୱର୍ଗୀୟ ମାଧୁରୀ ସେ ବୁଢ଼ୀ ମାଗୁଛି ଯେ ତାକୁ ମିଳିପାରିବ ନାହିଁ। ପୁଅ ବୋହୂ ଦୁହେଁ ରୋଜଗାରିଆ, ଲକ୍ଷ ଲକ୍ଷ ଟଙ୍କା ଘରକୁ ଆସୁଛି, ବୁଢ଼ୀ ନିଜେ ପେନ୍ସନ୍ ପାଉଛି, 500 ଟଙ୍କା ଖର୍ଚ୍ଚ କଲେ ପୂଜାଟେ କରିବ, ଅଥଚ ଏଠି କାନି ପତାଇଛି। ହେ, ଆମର ବି ମାନବସା ତ ନାହିଁ, ଆମେ କଣ ଚଳୁନାହୁଁ ନା ଆମ ପାଖରେ। ହଁ, ହୋଇପାରେ ବୁଢ଼ୀ ତା ବଂଶକୁ ଅଧିକ ଧନୀ କରିବାକୁ ଚାହୁଁଥିବ, ହେଲେ ମୁଁ କିଛି କ୍ଷଣ ମଧ୍ୟରେ ଅଚିନ୍ତନୀୟ ଘଟଣାଟି ଘଟିଲା ମୋ ଆଖି ଆଗରେ। ପୂଜାରୀ ଜଣକ ବଡ଼ଖୁଡ଼ି ଉପରେ ବହେ ବିରକ୍ତ ହେଲେ, ଖେଦାଡ଼ି ଆସେ। ବଡ଼ଖୁଡ଼ି ଭିଡ଼ ଭିତରୁ ବାହାରକୁ ବାହାରିଲା ବେଳେ ସେଇଠି ହାବୁଡ଼ିକି ପଡ଼ିଗଲା। କାନି ସେମିତି ପ୍ରସାରିତ ଥାଏ, ଉପରୁ ଟକ୍କିନା ଖସିଲା କାନିରେ ଧାନ, ଯେମିତି ବଡ଼ଖୁଡ଼ି କୋଟିନିଧି ପାଇଯାଇଛି। ସେ ଅନ୍ତରର ବିଜନାତକୁ ତ୍ୟାଗ କରି ଖୁସିର ସୌଧକୁ ଆରୋହଣ କରୁଛି। ବଡ଼ଖୁଡ଼ି, ଏବେ ଯିବା, ମୁଁ କହିଲି। ହଁ, ଯିବା ଯେ, ବଡ଼ଖୁଡ଼ି କହିଲା, ଯିଏ ପୁଣି କଣ, ନା ମୁଁ କଣ କହୁଥିଲି କି ତୁ ମଠରୁ ଲୁଗାପଟା ନେଇ ଆସନ୍ତୁନି, ମୁଁ ଏଇଠି ଅଛି, ଏଇ ବାଟେ ଘରକୁ ପଳାଇବା। ମୁଁ ଆଶ୍ଚର୍ଯ୍ୟ ହେଲି, କି ମୁଁ ତ କେମାକାର ଏ ବୁଢ଼ୀ, ଯାହା ଆଶା ନେଇ ଆସିଥିଲୁ ତାହା ପୂର୍ଣ୍ଣ ତ ହେଲା, ପୁଣି କଣ ପାଇଁ ଦ୍ୱନ୍ଦ, ମୁଁ ବିସ୍ମୟର ସହ କହିଲି। ନା ଯେ, ମୁଁ ଆଉ ଲୁଗା ପାଲଟନ୍ତିନି, ମା ହେବ, ଉଲ୍ଲସିତ କଣ୍ଠରେ କହିଲା ବଡ଼ଖୁଡ଼ି। ସଯତ୍ନ ସେହି ଧାନ କାନ୍ଦିକୁ କାନିରେ ରଖି ଗଣି ଗଣି 10 ଗଣ୍ଠି ପକାଇଲା, ଧରିଲା ଅଞ୍ଜୁଳାରେ, ଦୁହେଁ ଟ୍ରେନରେ ଘରକୁ ଫେରିଲେ। ଶୀତ ତିଳାର୍ଥି ଖାତିର ନ କରି ବଡ଼ଖୁଡ଼ି ସେଇଭଳି ଖଣ୍ଡିଏ ଶାଢ଼ୀରେ ଫେରିଲା ଘରକୁ, ପେଟରେ ପେଟେ ଆବର୍ଜନା ରଖି ମଝିରେ ମଝିରେ ସାରି ଭିଡ଼ି ହେଉଥିଲା ବଡ଼ଖୁଡ଼ି। ବଡ଼ଖୁଡ଼ି, ମତେ କାନିରେ ବନ୍ଧା ଜିନିଷଟା ଦେଇ ତୁ ପାସ୍ ବସିବୁ ଯା, ମୁଁ କହିଲି। ନିଶବ୍ଦ ହସ ହସିଦେଲା ବଡ଼ଖୁଡ଼ି, ଆଖି ବନ୍ଦ କରି ମୁଣ୍ଡ ହଲାଇ ନାହିଁ ଗଲା ମତେ। ଟ୍ରେନରେ ଓହ୍ଲାଇ ଆମେ ଘରକୁ ଫେରିଲୁ, ବଡ଼ଖୁଡ଼ି ସଙ୍ଗେ ସଙ୍ଗେ ଲୁଗା କାଢି ପକାଇ ଠାକୁର ଘର ବନ୍ଧ ଭିତରକୁ ରଖିଲା, କାନିରେ ଗଣ୍ଠି ସେମିତି ପଡ଼ିଛି, ପେଟରେ ଗଚିତ ଆବର୍ଜନାକୁ କାଢି ପୁଅ ବୋହୂଙ୍କ ବାରଣ ସତ୍ତ୍ୱେ ଗାଧୋଇ ପଡ଼ିଲା ବଡ଼ଖୁଡ଼ି। ଧାନ କାନ୍ଦି ରଖିବା ପାଇଁ ମାଣ ଆଣି ଗୋଟେ ପରେ ଗୋଟେ କାନିର ଗଣ୍ଠି ଆଗ୍ରହର ସହ ଫିଟେଇବାକୁ ଲାଗିଲା, ଯେମିତି କେଉଁ ଦିନରୁ ତା ଜୀବନର ଜାରି ଯାଇଥିବା ଇପ୍ସିତ ଗଣ୍ଠି ଗୁଡ଼ିକ ଖୋଲିବାକୁ ନାରାଜ, ତଥାପି ବି ସେ ଖୋଲିବ, ଖୋଲି ଚାଲିଲା। ପ୍ରକୃତିର ବିଡ଼ମ୍ବନା ପାଇଁ ଅଧୁନା ପୌଷ ମାସରେ ବି ହିମାଳୟ ସଂକୀର୍ଣ୍ଣ, ହିମାଳୟ ନିଜର ସ୍ଥିତି ହରାଇଲା ଭଳି ଶେଷ ଘଣ୍ଟି ଖୋଲିଲା ବେଳକୁ ବଡ଼ଖୁଡ଼ିର ମୁହଁ ଦେଖାଗଲା ଶିଠୁଆ। ଶୀତ ଋତୁରେ ହିମାଳୟର କାନ୍ତ କୋମଳ ରୂପ ଯୌବନ ଆଜି ଆଉ ନାହିଁ, ପୁଣି ସବୁ ପାଣି ଫାଟିଯାଇଛି, ବଳିଷ୍ଠ ରୂପ ବୈଭବ ହରାଇ ଅନ୍ୟ ଋତୁମାନଙ୍କ ଭଳି ରୂପ ଧାରଣ କରିଛି। କେତେ ଦୁଃଖ, କେତେ ଯାତନା,
କେତେ ଦୁର୍ବିଷ ହୋଇପଡ଼ିଛି ସେ। କାନି ଭିତରେ ଶୂନ୍ୟତା ମଧ୍ୟରେ ହଜିଯାଇଛି ସବୁଦିନ ପାଇଁ ବଡ଼ ଖୋଲି। ଅଥଚ ଏ ଶୀତୁଆ ଅନ୍ଧାରର ଅବଧି ମଧ୍ୟରେ ମୋ ପ୍ୟାଣ୍ଟ ପକେଟ ଭିତରେ ହାତ ମୁଠାରେ ଥିବା ବସ୍ତୁର ମୂଲ୍ୟ କେତେ କଳନା କରିପାରିଲି ନାହିଁ। ମୋ ହାତ ମୁଠା ଆହୁରି ପାଗଳ ହେଲା, ଆହୁରି ଆହୁରି ଜୋରରେ ବସ୍ତୁକୁ ଚାବି ଧରି ବୋଧ ହୁଏ ସବୁ ଭାଙ୍ଗି ଚୁରମାର ହୋଇ ଗଲା ଭିତରେ ଭିତରେ। ଧନ୍ୟବାଦ। ଶାନ୍ତନୁକର ଏଇ ଗଳ୍ପ ଶେଷ ପୃଷ୍ଠା, ତା ଉପରେ ଆମ ସମୟର ପ୍ରବୀଣ କଥାକାର ବିଚିତ୍ର ବିଶ୍ୱାଳ କଣ ମତାମତ ରଖିଛନ୍ତି, ଆସନ୍ତୁ ଶୁଣିନେବା। ନମସ୍କାର। ପ୍ରଥମେ ମୁଁ ଟାଇମ୍ ପାସ୍ ଓ ସରୋଜ ବଳଙ୍କୁ ବହୁତ ସାଧୁବାଦ ଜଣାଇବି ଓଡ଼ିଆ ସାହିତ୍ୟର ବିକାଶ ପାଇଁ ତାଙ୍କର ଏଇ ଅଭିନବ ଓ ଅଭିନନ୍ଦନୀୟ ପଦକ୍ଷେପ ପାଇଁ। ଆଗାମୀ ଅକ୍ଷର କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ପିଢ଼ିର ଲେଖକମାନଙ୍କୁ ଆତ୍ମବିଶ୍ୱାସ ଭରିଦେବା, ତାଙ୍କୁ ସାମ୍ନାକୁ ଆଣିବା, ତାଙ୍କ ମନରେ ଭରସା ଭରିଦେବା ପାଇଁ ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପଟି ନେଇଛନ୍ତି, ସତରେ ଆମର ବହୁତ ବହୁତ ବଡ଼ ପ୍ରଭାବ ରହିବ ଆଗକୁ ଓଡ଼ିଆ ସାହିତ୍ୟ ପାଇଁ। ଯେତେବେଳେ ଆମେ ଦେଖୁଛନ୍ତି ବହୁତ ଲୋକ କବିତା କ୍ଷେତ୍ରକୁ ଆସୁଛନ୍ତି, ଖୁବ୍ କମ୍ ନୂଆ ପିଢ଼ିର ଲେଖକମାନେ ଗଳ୍ପ କ୍ଷେତ୍ରକୁ ଆସୁଛନ୍ତି, ସେତେବେଳେ ଶାନ୍ତନୁ କୁମାର ନାୟକ ଜଣେ ସୁଯୋଗ୍ୟ ଓ ସମର୍ଥ ସମ୍ଭାବନା। ଶାନ୍ତନୁ କୁମାର ନାୟକଙ୍କର ମୁଁ ଗୋଟେ ଗପ ଶେଷ ପୃଷ୍ଠା ପଢ଼ିଲି ଏବଂ ସିଧା କଥାରେ କହିଲେ ମୁଁ ପଢ଼ିଲି ଓ ବିଭୋର ହେଲି। ବହୁତ ସୁନ୍ଦର ଭାବେ ଲେଖିଛନ୍ତି ସେ ଗପଟି। ଆଜି ଯେତେବେଳେ ଆମେ ଦେଖୁଛୁ ନୂଆ ପିଢ଼ିର ଲେଖକମାନେ ମୁଖ୍ୟତଃ ପ୍ରେମ, ପ୍ରତାରଣା, ସମ୍ପର୍କ ଓ କ୍ୟାମ୍ପସକୁ ନେଇ ଗପ ଲେଖୁଛନ୍ତି, ସେତେବେଳେ ଶାନ୍ତନୁ ଏକ ଭିନ୍ନ ଧରଣର ନୂଆ ବିଷୟ ବାଛିଛନ୍ତି ତାଙ୍କ ଗପରେ। ଏବଂ ତାଙ୍କ ଗପର ସବୁଠୁ ଭଲ ଦିଗ ହଉଛି ଯେ ସୁନ୍ଦର ଭାବେ ସେ ଗପଟିକୁ ଟ୍ରିଟମେଣ୍ଟ କରିଛନ୍ତି, ଏପରି ଭାବେ ଗପଟିକୁ ଗଢିଛନ୍ତି। ଗୋଟେ ପାଠକଟିଏ ବାନ୍ଧି ହୋଇ ରହିବା ନିଶ୍ଚିତ, ସେଥିରୁ ମୁକୁଳି ପାରିବ ନାହିଁ ଗୋଟେ ପାଠକ, ଏପରି ଭାବେ ସେ ଗପଟିକୁ ବାନ୍ଧି ଗଢିଛନ୍ତି। ଏବଂ ଜଣେ ଗ୍ରାମୀଣ ମହିଳାଙ୍କର ମନରେ ଥିବା ଭକ୍ତି ଭାବନା ଓ ତା ପଛରେ ଯେଉଁ ପରମ୍ପରା ଅଛି ଏବଂ ଯେଉଁ ପରମ୍ପରାରେ ସେ ମହିଳା ଜଣକ ବଡ଼ ହୋଇଛନ୍ତି, ସେଇ ପରମ୍ପରାର ଗପଟିକୁ ସେ ଆରମ୍ଭ କରିଛନ୍ତି ଏବଂ ସୁନ୍ଦର ଭାବେ ତାର ବର୍ଣ୍ଣନା ଦେଇଛନ୍ତି। ଗୋଟେ ଗ୍ରାମୀଣ ମହିଳାଙ୍କ ମନରେ ଥିବା ଭକ୍ତି ଭାବନାର ଚିତ୍ରକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା ଦେଇଛନ୍ତି, ସେଉଠୁ ଗପ ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ ଦିଗ ତାଙ୍କ ଗପର ଯେଉଁଟା ହଉଛି, ଯେଉଁଟା ପାଠକକୁ ସବୁଠୁ ଅଧିକ ବାନ୍ଧି ରଖିବ ଏବଂ ଜଣେ ପାଠକ ହିସାବରେ ମତେ ବି ବହୁତ ବିଭୋର କଲା ଯେଉଁ ଜିନିଷ, ଯେଉଁ ସୁନ୍ଦର ଭାବେ ଗୋଟେ ଟ୍ୱିଷ୍ଟ ଦେଇଛନ୍ତି ସେ ଗପରେ। ସାଧାରଣତଃ ନୂଆ ପିଢ଼ିର ଲେଖକମାନଙ୍କ କ୍ଷେତ୍ରରେ ଦେଖାଯାଏ ସେମାନେ ଟିକେ ଅଧିକ କହି ପକେଇବାକୁ ଚାହିଁଥାନ୍ତି, କିନ୍ତୁ ଶାନ୍ତନୁଙ୍କ କ୍ଷେତ୍ରରେ ଯେଉଁଟା ଆମେ ଦେଖିଛୁ, ଯେଉଁ ତାଙ୍କର ଯେଉଁ ଗପ ଶେଷ ପୃଷ୍ଠାଟା ପଢ଼ିକି ମୁଁ ଯେଉଁଟା ଦେଖିଲି ଯେ ଯେତିକି ଆବଶ୍ୟକ ସେତିକି ସେ କହିବା ପାଇଁ ଚାହିଁଛନ୍ତି ଏବଂ ନିଜେ କମ୍ କହି ପାଠକ କେମିତି ଅଧିକ ଚିନ୍ତା କରିବ, ଜଣେ ପଢ଼ିସାରିବା ପରେ ତା ଭିତରେ ସେ ଭାବାନ୍ତର କେମିତି ହବ, ତାକୁ ବହୁତ ସୁନ୍ଦର ଭାବେ ଦୃଷ୍ଟି ଦେଇଛନ୍ତି ଶାନ୍ତନୁ ଏବଂ ଯୋଉଟା ଏଇ ଗପ ଶେଷ ପୃଷ୍ଠାରେ ସେ କରିଛନ୍ତି। ଏବଂ ଶେଷରେ ଯୋଉ ସେ କରୁଛନ୍ତି ଶାନ୍ତନୁ, ଯେତେବେଳେ ବଡ଼ ଖୁଡ଼ି ଦେଖୁଛି କାନିରେ ମାଣଧାନ ନାହିଁ ଏବଂ ସେହି ସମୟରେ ତା ପୁତୁରା ବୋଧେ ସେ ତା ପକେଟରେ ହାତ ପୁରେଇକିରି ତାକୁ ଅନୁଭବ କରୁଛି, ତାକୁ ମୁଠେଇ ଧରୁଛି। ଏଠି ଶାନ୍ତନୁ ଅଧିକ କିଛି ଆଉ କହିନାହାନ୍ତି, ବାକି ଜିନିଷ ପାଠକମାନଙ୍କ ଉପରେ, ପାଠକମାନଙ୍କୁ ଚିନ୍ତା କରିବା ପାଇଁ, ଭାବାନ୍ତରକୁ ଯିବା ପାଇଁ, ସେ ଭାବନାକୁ ଯିବା ପାଇଁ ଛାଡ଼ିଛନ୍ତି। ଏବଂ ଏଇଟା ସବୁଠୁ ଶକ୍ତିଶାଳୀ ଦିଗ ଶାନ୍ତନୁଙ୍କ ଗପରେ। ଏବଂ ଗପରେ ଏଇ ଶେଷରେ ସେ ଏଇ ଯେଉଁ ଟ୍ରିଟମେଣ୍ଟ କରିଛନ୍ତି, ଏଇ ଯେଉଁ ଟ୍ୱିଷ୍ଟ ଦେଇଛନ୍ତି, ଜଣେ ପାଠକକୁ ନିଶ୍ଚୟ ବାଧ୍ୟ କରିବ ଶେଷ ପାରାଗ୍ରାଫକୁ ଆଉ ଥରେ ପଢ଼ିବା ପାଇଁ। ଏବଂ ମୋଟାମୋଟି ଭାବେ ମୁଁ ପୁଣି ଥରେ କହିବି, ଶାନ୍ତନୁଙ୍କର ଗପ ଲେଖିବାର ଶୈଳୀ, ଶାନ୍ତନୁଙ୍କର ବିଷୟ ନିର୍ବାଚନ ବହୁତ ଭଲ ଏବଂ ବହୁତ ଦକ୍ଷ। ଓଡ଼ିଆ ସାହିତ୍ୟର, ଓଡ଼ିଆ ଗଳ୍ପର ଏଇ ଯେଉଁ ପରମ୍ପରା ଅଛି, ତାକୁ ସେ ସଫଳତାର ଭାବେ ଆଗକୁ ନିଅନ୍ତୁ, ବହୁତ ଆଗକୁ ବଢ ଶାନ୍ତନୁ, ତମକୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଆ ସାହିତ୍ୟକୁ ତମେ ବହୁତ ଆଗକୁ ନିଅ। ଆଗାମୀ ଅକ୍ଷରରେ ଭାଗ ନେବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି, ଆସନ୍ତୁ ଜାଣିନେବା କଣ ସବୁ ରହିଛି ନିୟମ। ଓଡ଼ିଆ ଭାଷାରେ ଲେଖାଲେଖି କରୁଥିବେ, ବୟସ 30 ଭିତରେ ହୋଇଥିବ, ପଠାଉଥିବା ଲେଖାରେ କିଛି ନୂଆପଣ ଥିବ,
विषय समसामयिक कलात्मक और संक्षिप्त होइतिबो। ओडियारे टाइप होइतिबा स्वरचित कविता बा क्षुद्र गल्पर वार्ड फाइल उभय इंग्राजी और ओडियारे निजर संपूर्ण नाम जन्म तारीख जन्मस्थान लेखिबार कारण प्रकाशित पुस्तक पुरस्कार आदि विवरणी व्हाट्सएप नंबर एवं फेसबुक आईडी निजर दुई तीनोटी क्लोजअप फोटो एवं जन्म प्रमाणपत्र नकल निज मेल खोलंतु और विषय स्थान रे आगामी अक्षर टाइप करंतु लेखार वार्ड फाइल फोटो प्रमाणपत्र आदि अटैच करंतु गोटे मेल रे उपरोक्त सब जिनस रही आवश्यक timepassodisha.eu@gmail.com को पठाई दियंतु। टाइम पास ओडिशा यूट्यूब चैनल को सब्सक्राइब करंतु। सबुदिन साहित्य फेसबुक ग्रुप रे शामिल हुंतु। लेखा संपर्क रे मेसेंजर व्हाट्सएप रे किछि पचारंतु नाही। लेखा मनोनीत हेले एक मास मध्यरे आमे सूचना देबु। मनोनीत लेखार किपरि वीडियो हेबो तहार कौशल मेल करिबु। वीडियोटी यथाथ संपादित हेबा परे एठारे प्रसारित हेबो। शांतनु कुमार नायकर गल्प शुणिले मतामत मध्ये शुणिले आशा करूछु आपणको निश्चय भल लागिथिबो। आगामी अक्षर आउ एक नूतन संस्करण सहित मुँ पुणि थरे आसिबि। से पर्यंत आपण माने टाइम पास ओडिशार विभिन्न कार्यक्रम को देखुथांतु। लाइक शेयर कमेंट करबाकु जमा भूलिबेनि। हाँ सब्सक्राइब मध्ये करिबे एवं बेल बटन मध्ये दबेबे ताहाले नोटिफिकेशन पाइ परिबे। रक्षाबंधनर अनेक शुभकामना सहित मु रहुछि। नमस्कार। Time Pass, the Trendsetter.